ପୁଣିଥରେ ଫେରିବା ବିଧାନସଭା ପରିସରକୁ, ଯେଉଁଠି 150ତମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ବିଧାନସଭା ପରିସରରୁ। ଦେଶବ୍ୟାପୀ ଆଜି ଏହି କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ତାଜା ଚିତ୍ର ଆପଣ ବିଧାନସଭା ପରିସରରୁ ଦେଖୁଛନ୍ତି। ତେବେ କେବଳ ବିଧାନସଭା ପରିସରରେ ନୁହେଁ, ସାରା ଦେଶରେ ଆଜି ବାପୁଙ୍କର 150ତମ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ, ମାନବ ଶୃଙ୍ଖଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିକ୍ରମ କେଶରୀ ଆରୁଖଠାରୁ ଆରମ୍ଭ କରି ବିଭିନ୍ନ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ବିଧାନସଭା ପରିସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜ୍ୟ ସରକାର, ଏବଂ ଆଜିର ଦିନରେ ମଧ୍ୟ ଅନେକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ଯେଉଁ ଅଭିଯାନରେ ସାମିଲ ହୋଇଛି ପ୍ଲାଷ୍ଟିକ ବର୍ଜନ ଅଭିଯାନ, ଅନେକ ନୂଆ ଅଭିଯାନରେ ସାମିଲ ହେବାକୁ ଲୋକମାନଙ୍କୁ ପ୍ରେରଣା ଦିଆଯାଉଛି ଏବଂ ମହାତ୍ମା ଗାନ୍ଧୀଙ୍କର ବାପୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଚିତ୍ର ଆପଣ ବର୍ତ୍ତମାନ ବିଧାନସଭା ପରିସରରୁ ଦେଖୁଛନ୍ତି, ଯେଉଁଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ନେତୃବୃନ୍ଦମାନେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାପୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।